ଆସ ପିଲାମାନେ, ଆପଣଙ୍କୁ ମୁଁ ଆଜି ଗୋଟେ ଗପ ଶୁଣେଇମି, ସୁବର୍ଣ୍ଣ ଗୋବର କାହାଣୀ। ଏକଦା ଏକ ସହରରେ ଏକ ବଡ଼ ଗଛ ଉପରେ ସିନ୍ଦୁକ ନାମକ ଏକ ପକ୍ଷୀ ବାସ କରୁଥିଲେ। ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଲା, ସେହି ପକ୍ଷୀର ମଳ ସୁନାରେ ପରିଣତ ହେଲା। ଏହା କେହି ଜାଣିନଥିଲେ। ଥରେ ଜଣେ ଶିକାରୀ ସେହି ଗଛ ତଳେ ଯାଉଥିଲା। ଶିକାରୀ ସେହି ଗଛ ତଳେ ବିଶ୍ରାମ ନେବାକୁ ଅଟକିଗଲା। ଯେତେବେଳେ ସିନ୍ଦୁକ ପକ୍ଷୀ ତାଙ୍କ ସାମ୍ନାରେ ମଳିନ କଲା, ସେତେବେଳେ ସେ ବିଶ୍ରାମ ନେଉଥିଲା। ପକ୍ଷୀର ମଳ ଭୂମିରେ ପଡ଼ିବା ମାତ୍ରେ ଏହା ସୁନାରେ ପରିଣତ ହେଲା। ଏହା ଦେଖି ଶିକାରୀ ବହୁତ ଖୁସି ହୋଇ ପକ୍ଷୀକୁ ଧରିବା ପାଇଁ ଜାଲ ପକାଇ। ସିନ୍ଦୁକ ଜାଲରେ ପଡ଼ି ଶିକାରୀ ତାଙ୍କ ନିଜ ଘରକୁ ଆଣିଥିଲେ। ସିନ୍ଦୁକ ଗୁମ୍ଫାରେ ତାଲା ପକାଇ ଦେଖି ଶିକାରୀ ଚିନ୍ତା କରିବାକୁ ଲାଗିଲେ ଯେ ଯଦି ରାଜା ଏହା ଜାଣିବେ, ତେବେ ସେ କେବଳ ସିନ୍ଦୁକକୁ କୋର୍ଟରେ ଉପସ୍ଥାପନ କରିବାକୁ କହିବେ ନାହିଁ, ବରଂ ତାଙ୍କୁ ଦଣ୍ଡ ମଧ୍ୟ ଦେବେ। ଏହା ଭାବି ଶିକାରୀ ନିଜେ ସିନ୍ଦୁକକୁ ରାଜଭବନରେ ଉପସ୍ଥାପନ କରି ପୂରା କାହାଣୀ ରାଜାଙ୍କୁ ଜଣାଇଲେ। ରାଜା ସିନ୍ଦୁକକୁ ଯତ୍ନର ସହ ରଖ ଏବଂ ଭଲ ଖାଇବାକୁ ଆଦେଶ ଦେଲେ। ଏସବୁ ଶୁଣିବା ପରେ ମନ୍ତ୍ରୀ ରାଜାଙ୍କୁ କହିଲେ, ଏ ମୂର୍ଖ ଶିକାରୀ କ'ଣ କହୁଛି ତାହା ଉପରେ ବିଶ୍ୱାସ କର ନାହିଁ। କୌଣସି ପକ୍ଷୀ ସୁନାକୁ ବାହାର କରିଦିଏ କି? ତେଣୁ ତାଙ୍କୁ ମୁକ୍ତି ପାଇଁ ଆଦେଶ ଦେବା ଭଲ ହେବ। ମନ୍ତ୍ରୀଙ୍କ କଥା ଶୁଣିବା ପରେ ରାଜା ପକ୍ଷୀକୁ ମୁକ୍ତି କରିବା ପାଇଁ ନିର୍ଦ୍ଦେଶ ଦେଲେ। ସିନ୍ଦୁକ ଉଡ଼ି ସୁନାକୁ ନଷ୍ଟ କରିବା ପରେ ରାଜାଙ୍କ ଦ୍ୱାର ନିକଟକୁ ଗଲେ। ଏହା ଦେଖି ରାଜା ତାଙ୍କର ମନ୍ତ୍ରୀଙ୍କୁ ଧରିବାକୁ ଆଦେଶ ଦେଲେ, କିନ୍ତୁ ସେତେବେଳକୁ ପକ୍ଷୀଟି ଉଡ଼ିଗଲା। ସିନ୍ଦୁକ ଉଡ଼ିବା ସମୟରେ କହିଥିଲେ, ମୁଁ ଶିକାରୀଙ୍କ ସମ୍ମୁଖରେ ମଳିନ କରିବା ପାଇଁ ମୂର୍ଖ ଥିଲି। ଶିକାରୀ ମୋତେ ରାଜାଙ୍କ ନିକଟକୁ ନେବା ପାଇଁ ମୂର୍ଖ ଥିଲା। ରାଜା ମନ୍ତ୍ରୀଙ୍କ କଥା ଶୁଣିବା ପାଇଁ ମୂର୍ଖ ଥିଲା। ସମସ୍ତେ ମୂର୍ଖ ଗୋଟିଏ ସ୍ଥାନରେ ଅଛନ୍ତି। କାହାଣୀରୁ ଶିକ୍ଷା, ଅନ୍ୟମାନେ ଯାହା କୁହନ୍ତି ତାହା ଦ୍ୱାରା କେବେ ବି ପ୍ରଭାବିତ ହେବା ଉଚିତ ନୁହେଁ ଏବଂ ନିଜ ମନ ବ୍ୟବହାର କରିବା ଉଚିତ।